କିଛି ମାସ ତଳେ ରାଜ୍ୟରେ ପ୍ରଥମ ପୁରସ୍କୃତ ହୋଇଥିବା ବୁଗୁଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପୂର୍ଣ୍ଣ କାର୍ଯ୍ୟଦିବସରେ ଖୋଲା, କିନ୍ତୁ ସମସ୍ତ ଚେୟାର ପଡ଼ିଛି ଖାଲି। କାର୍ଯ୍ୟାଳୟକୁ ନିଜ ନିଜ କାମରେ ପୁରୁଷ ମହିଳା ଆସି ବାବୁମାନଙ୍କ ଦେଖା ନ ପାଇ ଗାଳିଗୁଲଜ କରି ଫେରିଯାଇଥିବା ବେଳେ ବୁଗୁଡ଼ା ଏନ୍ଏସି ଶାସକ ଦଳର କିଛି ନେତା ଓ କର୍ମୀମାନେ ମଧ୍ୟ ଆସି ଫେରିଯାଇଥିଲେ। ତେବେ ବୁଗୁଡ଼ା ଏନ୍ଏସି କାର୍ଯ୍ୟାଳୟରେ ପ୍ରାୟ 35 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତ ଚେୟାର ଖାଲି ଥିବା ଦେଖିବାକୁ ମିଳିଥିଲା। ତେବେ ବାହାରେ ଜଣେ କର୍ମଚାରୀ ସରୋଜ ଜେନା ମୋବାଇଲରେ ଗପୁଥିବା ଦେଖାଯାଇଥିଲା। ତେବେ ସରୋଜଙ୍କୁ ପଚାରିବାରୁ ସେ କହିଥିଲେ ସମସ୍ତ କର୍ମଚାରୀ ପୋଲସରା ବ୍ଲକ ସିଂହ ବାହିନୀ ପିକନିକ୍ ଭୋଜି କରିବା ପାଇଁ ଯାଇଛନ୍ତି। ତେବେ ଗୋଟିଏ କୋଠରୀରେ ପ୍ରତିମା ସାହୁ ସିଓ ମ୍ୟାଡାମ ମଧ୍ୟ ଏକା ବସି ମୋବାଇଲରେ ଗପୁଥିବା ନଜର ଆସିଥିଲା। ସିଓ ମ୍ୟାଡାମଙ୍କୁ ପଚାରିବାରୁ ସେ କହିଥିଲେ କ'ଣ କାମ ଥିଲେ ଏନି ଟାଇମ୍ ରହିବେ, ଭୋଜି ଖାଇ ଯିବେନି କି, ତେବେ 5ଟା ପରେ ସମସ୍ତେ ଆସିବେ, ଏହିପରି କିଛି ମନ୍ତବ୍ୟ ସେ ଦେଇଥିଲେ। ତେବେ ବହୁ ସମୟ ଅପେକ୍ଷା କରିବା ପରେ ଖବର ପାଇ ପ୍ରାୟ 4:30 ବେଳେ ଏନ୍ଏସି ଅଧିକାରୀ ରଶ୍ମି ରଞ୍ଜନ ଦାସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଖବର ପ୍ରସାରଣ ପାଇଁ ବାରଣ କରିବା ସହ ଗଣମାଧ୍ୟମକୁ ପ୍ରଲୋଭନ ମଧ୍ୟ ଦେଖାଇଥିଲେ। ତେବେ ସମସ୍ତ ସାମ୍ବାଦିକଙ୍କୁ ଡାକି ଭୋଜି ଦେବା ସହ ଉପହାର ଦେବାର ତାରିଖ କହିବା ସହ ଏନ୍ଏସି ପକ୍ଷରୁ ସରକାରୀ ଟଙ୍କାରେ କୋଠା ତିଆରି କରି ସାମ୍ବାଦିକ ଅଫିସ କରାଇବାକୁ ଦିଆଯିବ, ଏଥିପାଇଁ ପ୍ରସ୍ତୁତି ସରିଥିବା ସେ କହିଥିଲେ। ତେବେ ଏହି ଦିନ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବୁଗୁଡ଼ା ଏନ୍ଏସି ପଶୁ ଚିକିତ୍ସାଳୟ ହତା ମଧ୍ୟରେ ମିଶନ ଶକ୍ତି ଗୃହ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ ମଧ୍ୟ ଅଧିକାରୀ ରଶ୍ମି ରଞ୍ଜନ ଦାସ ଯୋଗ ଦେଇନଥିଲେ। କରୋନା କଟକଣାକୁ ଖାତିର ନକରି ପିକନିକ୍ ଭୋଜି ପାଇଁ ଅଧିକାରୀ ରଶ୍ମି ରଞ୍ଜନ ବିଧାୟକଙ୍କୁ ବେଖ୍ୟାତିର ମନୋଭାବ ପୋଷଣ କରୁଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ମୋ ସରକାର ଅଧୀନରେ ଥିବା ଏହି କାର୍ଯ୍ୟାଳୟରେ ଏଭଳି ମନମୁଖୀ କାର୍ଯ୍ୟକଳାପ ଗଞ୍ଜାମ ଜିଲ୍ଲାପାଳ ଓ ମୋ ସରକାରଙ୍କ ଦ୍ୱାରା ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।